ନମସ୍କାର, ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସଦିଚ୍ଛା, ଶୁଭେଚ୍ଛା, ପ୍ରଣାମ। ଆଜି ଏହି ସୁନ୍ଦର ସକାଳରେ ଆମେ ଏକ ଆଲୋଚନା ବସି ଧରି ଆଲୋଚନା କରିବାକୁ ଯାଉଛନ୍ତି। ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ମୃତ୍ୟୁକାଳୀନ ଶେଷ ଇଚ୍ଛା, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଦ ଲାଷ୍ଟ ୱିଲ୍। ଆପଣମାନେ ଏ ଶବ୍ଦ ସହିତ ପରିଚିତ ଅଛନ୍ତି। ମୃତ୍ୟୁ ପୂର୍ବରୁ, ଫାଶୀ ପାଇବାକୁ ଯିବାକୁ ପୂର୍ବରୁ ତାଙ୍କୁ ସମସ୍ତଙ୍କୁ ପଚରାଯାଏ, ତୁମର ଜୀବନର ଶେଷ ଇଚ୍ଛା କ'ଣ? ତେଣୁ ମରିବା ନିଶ୍ଚିତ, ତେଣୁ ଶେଷ ଇଚ୍ଛାରେ କ'ଣ ଅଛି? କିନ୍ତୁ ଯାହା ହଉ, କେଉଁମାନେ ଜାଣିକରି ଯାଇଛନ୍ତି, କିଛି କହିଛନ୍ତି, କେଉଁମାନେ ଲେଖିଦେଇ ଯାଇଛନ୍ତି, କାହା ପାଇଁ ଲେଖା ହେଇଛି, ତେଣୁ ବିଭିନ୍ନ ପ୍ରକାର ଆମେ ଶବ୍ଦ ସହିତ ପରିଚିତ। ତେଣୁ ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା, ଲାଷ୍ଟ ୱିଲ୍ ଯେତେବେଳେ ପଢ଼ିଲା ବେଳକୁ, ଆମେ ତା ପୂର୍ବରୁ ଗୁଡ୍ ୱିଲ୍ ପଢ଼ିଛନ୍ତି, ଫ୍ରି ୱିଲ୍ ପଢ଼ିଛନ୍ତି, ହ୍ୟୁମାନ୍ ୱିଲ୍ ପଢ଼ିଛନ୍ତି, ଡିଭାଇନ୍ ୱିଲ୍ ପଢ଼ିଛନ୍ତି, ଗଡ୍ସ ୱିଲ୍ ପଢ଼ିଛନ୍ତି, ଏମିତି ବିଭିନ୍ନ ପ୍ରକାର ୱିଲ୍ ସହିତ, ସଂକଳ୍ପ ଇଚ୍ଛାଶକ୍ତି ସହିତ ଆମେ ପରିଚିତ। ଏନିୱେ, ଆମେ ଆଜି ଆଲୋଚ୍ୟ ବିଷୟବସ୍ତୁ ସବୁ ତାକୁ ଟିକେ ଟିକେ ବୁଝିବା ଏବଂ ଶେଷରେ ମୁଖ୍ୟତଃ ଆମେ ଆଲୋଚନା କରିବା ମୃତ୍ୟୁକାଳୀନ ଶେଷ ଇଚ୍ଛା, ଦ ଲାଷ୍ଟ ୱିଲ୍ ଉପରେ ଆମେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଖୁବ୍ କମ୍ ବୟସରେ ସେ ମରିଗଲେ। ତେଣୁ ମରିଗଲା ପୂର୍ବରେ ତାଙ୍କର ଯେଉଁ ତିନୋଟି ଶେଷ ଇଚ୍ଛା ଥିଲା, ତା'ର ସେକେଣ୍ଡ ଇଚ୍ଛାଟି ଥିଲା, ଯେତେବେଳେ ମୁଁ ଚାଲି ଯାଉଥିବି କଫିନ୍କୁ, ଯେତେବେଳେ କବରସ୍ଥଳକୁ ନିଆଯାଉଥିବ, ସେତେବେଳେ ଦୁଇପଟରେ ଥିବା ମଣିଷ, ଯେଉଁ ଲୋକମାନେ ଦୁଇପଟରେ ଠିଆ ହୋଇଥିବା ଲୋକମାନଙ୍କ ପାଖରେ ମୁଁ ଯେଉଁ ମୋ ଜୀବନକାଳ ଭିତରେ ଠୁଳ କରିଥିବା ସମସ୍ତ ମୂଲ୍ୟବାନ ସମ୍ପତ୍ତି ଏବଂ ଧନଧାନ୍ୟ ଆଦିକୁ ରାସ୍ତାର ଦୁଇପଟରେ ବିଛାଡ଼ିଦେବ, ଏବଂ ତୁମେ ଆଉ ମୁଖ୍ୟ କଥା ହେଉଛି ମୋର ହାତ ଦୁଇଟାକୁ କଫିନ୍ର ଦୁଇପାଟକୁ ଝୁଲେଇଦେବ, ଯେମିତି ଲୋକମାନେ ଦେଖିବେ ଏବଂ କହିବେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଆସିଥିଲା ଖାଲି ହାତରେ, ଫେରିଯାଉଛି ଖାଲି ହାତରେ। ତେଣୁ ସମସ୍ତେ ଆସନ୍ତି ଖାଲି ହାତରେ, ଫେରିଯାଆନ୍ତି ମଧ୍ୟ ଖାଲି ହାତରେ, କିନ୍ତୁ ପ୍ରଶ୍ନ ଆସୁଛି ସିଏ ହେଉଛନ୍ତି ବିଶ୍ୱବିଜୟୀ। ତେଣୁ ୟାକୁ ଦେଖିସାରିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଦେଖୁଛନ୍ତି, ସଂସାରରୁ କେହି କିଛି ନେଇକରି ଯାଏ ନା, ମଧୁର ସ୍ମୃତି କେବଳ ଛାଡ଼ି ଦେଇକରି ଯାଏ। ସେହିଭଳି ଆପଣ ତା ପରବର୍ତ୍ତୀ ଅବସ୍ଥାରେ ଦେଖିଥିଲେ, ଜୋସେଫ୍ ଷ୍ଟାଲିନ୍ଙ୍କର ଆଦେଶରେ ଯେତେବେଳେ 1930 ଗୁଲାବ କ୍ୟାମ୍ପରେ 1600 ନିରୀହ ଲୋକଙ୍କୁ ରାଜନୈତିକ ହିଂସା ପରାୟଣ ପାଇଁ ହେଉ, ବା ପରବର୍ତ୍ତୀ କାଳର ହିଟଲରଙ୍କ ସମୟରେ ହଲୋକୋଷ୍ଟ ନାମରେ ଇହୁଦୀମାନଙ୍କ ବିରୋଧୀ ନୀତି ଯୋଗୁଁ ଇହୁଦୀମାନଙ୍କରୁ, ଯେମିତି ଶାସକଙ୍କର ଫ୍ରାଙ୍କୋ ତେଣୁ କ'ଣ ଯଦି ଫର୍ମାକଙ୍କ ଫ୍ରାଙ୍କୋଙ୍କ ଯେଉଁ ପ୍ରେଗନାଣ୍ଟ ୱାଇଫ୍, ତାଙ୍କ ମା, ତାଙ୍କର ଭାଇଙ୍କ ସହିତ 60,000 ନିରୀହ ଲୋକଙ୍କୁ ଯେତେବେଳେ ବାଷ୍ପରୁଦ୍ଧ ଅବସ୍ଥାରେ ମୃତ୍ୟୁ ପୂର୍ବରୁ ଦିଆଯାଇଥିଲା, ସେତେବେଳକୁ ମୃତ୍ୟୁ ପୂର୍ବରୁ ସେମାନଙ୍କର ଶେଷ ଇଚ୍ଛା ଥିଲା, ହେ ଭଗବାନ ଆମକୁ ରକ୍ଷା କର। ଯେଶସଙ୍କ କଥା ଶୁଣିଛନ୍ତି, କୃଷବୁଦ୍ଧ ହେଇକରି ମରିବା ସମୟରେ ତାଙ୍କ ପାଟରେ କେବଳ ସେଇ ଗୋଟିଏ ଶେଷ ଇଚ୍ଛା ବାହାରୁଥିଲା, ପିତା ଏମାନଙ୍କୁ କ୍ଷମା କର, କ'ଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ। ଗାନ୍ଧିଜୀ ଯେତେବେଳେ ଗଡ୍ ସଟ୍ ଡାଉନ୍ ଆତତାଇର ଗୁଳି ମାଡ଼ରେ ଚାଲିଯାଇଥିଲେ, ସେତେବେଳେ ତାଙ୍କ ପାଟରୁ ବାହାରୁଥିଲା ହା ରାମ। ଚାର୍ଲି ଚାପ୍ଲିନ୍ଙ୍କର କଥା ଜାଣନ୍ତୁ, ସେ ତାଙ୍କର ଯେଉଁ କଥା ଭାରି ସୁନ୍ଦର ଲାଗେ, ଲୋକେ ଜନ୍ମ ହେବେ ଏବଂ ମରିବେ, ଅତଏବ ସୁଚିନ୍ତନ ଚିରକାଳ ପର୍ଯ୍ୟନ୍ତ ଅମର ରହିବ, ତାହା ହେଉଛି ଚାର୍ଲି ଚାପ୍ଲିନ୍ଙ୍କ କଥା। ସେତେବେଳେ ଜର୍ଜ ଫ୍ଲଏଡ୍, ଏବେ ଆମେରିକାର ଇନ୍ସିଡ଼େଣ୍ଟ ଆପଣ ଜାଣିଥିବେ, 4 June 2020 ତାଙ୍କୁ ଯେତେବେଳେ ଗୋରା ଲୋକମାନେ ତାଙ୍କୁ ନିଶ୍ୱାସ ବନ୍ଦ କରି ତାଙ୍କୁ ମାରି ଦିଆଗଲା, ତାଙ୍କୁ ହତ୍ୟା କରାଇଗଲେ, ସେତିକିବେଳେ ତାଙ୍କ ତା'ପରେ ପରେ ତାଙ୍କ ଭାଇ କହୁଛନ୍ତି, ମୋ ଭାଇର ମୃତ୍ୟୁରେ ଯଦି ପୃଥିବୀର ଏକ ନୂତନ ସକାଳ ଦେଖିବ, ତେବେ ମୁଁ କହିବି ମୋ ଭାଇର ମୃତ୍ୟୁ ହୋଇବି ମୃତ୍ୟୁ ହୋଇନାହିଁ। ତେଣୁ ମୃତ୍ୟୁ ହୋଇବି ମୃତ୍ୟୁ ହୋଇପାରୁନି, କାରଣ ଏକ ନୂଆ ସକାଳର ଯଦି ପ୍ରତୀକ୍ଷା, ଯଦି ମୋ ଭାଇ ଫେରୁ ଆସିବେ ନିଗ୍ରୋ। ତେଣୁ ବ୍ଲାକ୍ ଲୋକ, ଏବେ ରିସେଣ୍ଟଲି ଘଟିଥିଲା ଟ୍ରମ୍ପଙ୍କ, ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ କାଳରେ। ସେହିଭଳିଆ ଟାଗୋର ମଧ୍ୟ ଗୋଟିଏ ଲେଖିଥିଲେ, ତାଙ୍କ ଗୀତାଞ୍ଜଳିରେ ସୁନ୍ଦର ଲାଇନ୍ ଲେଖିଥିଲେ, ମରିତେ ଚାହିନା ଅମି ସୁନ୍ଦର ଭୁବନେ ମାନବେର ମାଝେ ବଚିବାର ଚାଇ। ତେଣୁ ମୁଁ ବଞ୍ଚିବାକୁ ଚାହୁଁଛି, ମରିବାକୁ ଚାହୁଁନି, ସେଭଳିଆ ଇଚ୍ଛା ଲେଖିଥିଲେ। ଯେତେବେଳେ ଓଡେଲ୍ କର୍ମସ୍ଙ୍କୁ ଫାଶୀ ଯେତେବେଳେ 2000 ଦିଆହେଲା, ତାଙ୍କୁ ନ୍ୟାୟ ସିଏ ମାଗିଥିଲେ, ନ୍ୟାୟ, ସମାନତା ଏବଂ ବିଶ୍ୱଶାନ୍ତି ମୋତେ ପ୍ରଦାନ କରାଯାଉ। ଠିକ୍ ସେହିଭଳିଆ ଭିକ୍ଟର ଫ୍ୟୁଗର 1963 ଫାଶୀ ପାଇଥିଲେ, ସେ କହିଥିଲେ ଗୋଟେ ଅଲିଭ୍ ମଞ୍ଜି ଦିଅନ୍ତୁ, ତାକୁ ନେଇ ନିଜର ପୋଷାକରେ ରଖିଥିଲେ, ସେ ଭଗବାନ କ'ଣ ଆଶା କରିଥିଲେ, ଦିନେ ଏ ମଞ୍ଜିରୁ ଶାନ୍ତି ଏବଂ ମୈତ୍ରୀର ବୀଜ ନିଶ୍ଚିତ ଭାବରେ ସୃଷ୍ଟି ହେବ। ସେତେବେଳେ US କାର୍ଟୁନିଷ୍ଟ କଥା ଜାଣିଥାନ୍ତି, ମେଲକ୍ଲାଙ୍କ କଥା ଜାଣିଥିଲେ, ଯେତେବେଳେ ମେରିଲ୍ୟାଣ୍ଡ ସ୍ଥିତ ଯେତେବେଳେ ସମାଧି ଉପରେ ତାଙ୍କର ଲେଖିଦେଇଥିଲେ, ହିଅର୍ ଲାଇଜ୍ ଆନ୍ ଆଥେଇଷ୍ଟ, ଜଣେ ନାସ୍ତିକ ଯିଏକି ଭଗବାନଙ୍କୁ କେବେ ବିଶ୍ୱାସ କରେ ନା, ଅଲ୍ ବେଷ୍ଟ ଅଫ୍ ଆଣ୍ଡ ନୋ ପିସ୍,
ତେଣୁ ସେ କେଉଁଠିକି ଏମିତି ଯେଉଁ ଯାଉଛନ୍ତି ତାଙ୍କ ସ୍ତ୍ରୀକୁ ଫକସିଙ୍କୁ ଚିଠି ଲେଖିକିରି କହିଥିଲେ, ଏମିତି ଏକ ନାସ୍ତି ଏଇଠି ଏମିତି ଏକ ନାସ୍ତିକ ଯିଏ ବି କେବେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିନଥିଲେ, ସେ ଚିରନିଦ୍ରାରେ ଶୋଇଯାଇଛନ୍ତି, ଅନ୍ୟ କେଉଁଠିକୁ ଯିବାକୁ ଆଉ ରାସ୍ତା ନାହିଁ। ତେଣୁ ତାଙ୍କ ସୁନ୍ଦର ଚମତ୍କାର ବର୍ଣ୍ଣନା। ଖୁସବନ୍ତ ସିଂହ ଲେଖକ ଇଣ୍ଡିଆର ଆପଣ ଜାଣିଛନ୍ତି, ମୃତ୍ୟୁକାଳୀନ ଅଭିବ୍ୟକ୍ତିକୁ ସେ ଲେଖିଥିଲେ। ଏଇଠି ଭୂଇଁରେ ଲୀନ ହୋଇଯାଉ ଯିବି, ଯେମିତି ଏକ ବ୍ୟକ୍ତି ଏବଂ ଯିଏକି ଏକ ମନୁଷ୍ୟ ଏବଂ ଭଗବାନଙ୍କୁ ତାତ୍ସଲ୍ୟ କରିବାକୁ ପଛେଇ ନଥିଲା। ତାଙ୍କ ପାଇଁ ତୁମେ ଅଶ୍ରୁଢାଳ ନା, ଯିଏ ଏମିତି ଏକ ପାଜି ଥିଲା, ବହୁତ କିଛି ଖରାପ କଥା ଲେଖୁଥିଲା, ଯାହା ତାଙ୍କ ମତରେ ଥିଲା କେବଳ ହାସ୍ୟ ଏବଂ କୌତୁକ ସୃଷ୍ଟି ପାଇଁ। ଭଗତ ତାପରେ ଲେଖୁଛନ୍ତି, ଭଗବାନଙ୍କୁ ଧନ୍ୟବାଦ ହି ଇଜ୍ ଡେଡ୍ ଟୁଡେ। ତାପରେ କହୁଛନ୍ତି, ପୁନଃ ଆଶା ପ୍ରକଟ କରିଥିଲେ ତାଙ୍କୁ ଏପରି ଏକ ସ୍ଥାନରେ କବର ଦିଆଯାଉ ଯାହା ପରିବେଶ ଜନିତ ସୁରକ୍ଷା ଦିଗରେ ସହାୟତା କରିବ। ଚିନ୍ତା କରି ଦେଖନ୍ତୁ କି ଚମତ୍କାର ଇଚ୍ଛା। ନିର୍ଭୟା ମାଲିକ ମାମଲା ଏବେ ହେଇଥିଲା, ଯେଉଁ ରେପ୍ କେସ୍ ମର୍ଡ଼ର ଫାଶୀ ଦିଆଗଲା। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ ନେହା ବଂଶଲ, ଯେତେବେଳେ 4:30 ସକାଳେ ଯେତେବେଳେ ଫାଶୀ ଦଣ୍ଡ ପାଠ କରିକି କହିଦେଉ ଯେତେବେଳେ ଶୁଣା ଦେଉଥିଲେ ଶୁଣାଇଲେ, ସେତେବେଳେ ତାଙ୍କୁ ଆଡ଼ଭାଇସ୍ କଲେ, ନିଜର ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କୁ ସ୍ମରଣ କର ଆଉ କୁହ ତୁମର ଶେଷ ଇଚ୍ଛା କ'ଣ। ତାଙ୍କ ଭିତରେ ପବନ ଗୁପ୍ତା ଏବଂ ଅକ୍ଷର ଠାକୁର ସେମାନେ କହିଲେ, ଜେଲ୍ ଅଧୀକ୍ଷକଙ୍କୁ ଆମେ କ୍ଷମା ମାଗୁଛୁ। ମୁକେଶ ସିଂ କହୁଥିଲେ, ହାତ ଲେଖାରେ ମୋର ଅଙ୍ଗଦାନ କରିବ। ବିଜୟ ଶର୍ମା କହିଥିଲେ, ମୋର ଯେଉଁ ପେଣ୍ଟିଂସ ଗୁଡ଼ାକ ଅଛି ତାକୁ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଦିଅ। ହନୁମାନ ଚାଳିଶା ଏବଂ ଭଗବାନଙ୍କର ସେ ଯେଉଁ ପ୍ରତିମା ମୋ ବାପା ମାଆଙ୍କୁ ଦେଇଦିଅ। ସେଇଭଳିଆ ଆଉ ଗୋଟେ ଜିନିଷ ମନେ ପଡ଼ୁଛି, ଟେକ୍ସାସର କଥା। ସେତେବେଳେ ସେମାନେ କହିଥିଲେ ଲାଷ୍ଟ ଉଇଲ୍ ଯାହାକୁ ଯାହା ଖାଦ୍ୟ ମାଗିବେ ଦେବେ, କିନ୍ତୁ ଗୋଟିଏ କଏଦୀ ମାଗିଥିଲା ତାକୁ ବନ୍ଦ କରି ଦିଆଗଲା। ଜଣେ ବନ୍ଦୀ ମାଗିଥିଲା, ମୋତେ ଗୋଟେ ବଡ଼ ପ୍ଲେଟ୍ରେ ଦିଆଯାଉ ଯେଉଁଥିରେ ଚିକେନ୍ ପିସ୍ ଥିବ, ଅମ୍ଲେଟ୍ ଥିବ, ବାର୍ବେକ୍ ଥିବ, ପିଜ୍ଜା ଥିବ, ଆଇସ୍କ୍ରିମ୍ ଥିବ, ପିକନ୍ କୋଲ୍ଡ ଡ୍ରିଙ୍କ୍ସ ଥିବ। ତେଣୁ ଆକ୍ସେପ୍ଟ କରାଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ 1992 ମଧ୍ୟ ଆର୍କାନ୍ସରେ ଫାଶୀ ପାଇଥିଲା ଜଣେ, ତାକୁ ସେ ପଚାରିଲେ ମୋତେ 2 ପିସ୍ ଚିକେନ୍ ଦିଅ, ଗୋଟାଏ ପିକନ୍ ଦିଅ, କିନ୍ତୁ ଲାଷ୍ଟ ମିଲ୍ରେ ସେ ପିକନ୍ ପାଇକୁ ମାନେ ପାଇକୁ ନ ଖାଇକରି ନେକ୍ସଟ ମିଲ୍ ପର୍ଯ୍ୟନ୍ତ ରଖିଦେଇଥିଲେ, ଖାଇନଥିଲେ। ଧରାପଡ଼ି ଖସିବାକୁ ପ୍ରୟାସ କରିଥିଲେ, ଧରା ପଡ଼ିବା ପୂର୍ବରୁ ମୁଣ୍ଡକୁ ଗୁଳି ମାରି କ୍ଷତାକ୍ତ ହୋଇଥିଲେ। ଏ ହେଉଛି ଥିଲା ଏସବୁ ଲାଷ୍ଟ ୱିଲ୍ର ସଂକ୍ଷିପ୍ତ ବର୍ଣ୍ଣନା। ଏବେ ଆମେ ଆଲୋଚନା କରିବାକୁ ଯିବା, ହ୍ୱାଟ୍ ଇଜ୍ ଗୁଡ୍ ୱିଲ୍। ମା କହୁଛନ୍ତି, ବାସ୍ତବିକ ବଡ଼ ସୁନ୍ଦର କଥା, ଗୁଡ୍ ୱିଲ୍ ଫର୍ ଅଲ୍ ଆଣ୍ଡ ଗୁଡ୍ ୱିଲ୍ ଫ୍ରମ୍ ଅଲ୍, ଦ୍ୟାଟ୍ ଇଜ୍ ଦ ଅଲ୍ ବେସିସ୍ ଅଫ୍ ପିସ୍ ଆଣ୍ଡ ହାର୍ମୋନି। ମଣିଷ ଯେଉଁ ପିସ୍ ହାର୍ମୋନି ଚାହୁଁଛି ତାହା ହେଉଛି ଗୁଡ୍ ୱିଲ୍ ଫର୍ ଅଲ୍, ଗୁଡ୍ ୱିଲ୍ ଫ୍ରମ୍ ଅଲ୍ ମଦର। ତାପରେ କହୁଛନ୍ତି, ଦ୍ୟାଟ୍ ଇଜ୍ ଏ କନଷ୍ଟ୍ରକ୍ଟିଭ୍ ୱେ ଅଫ୍ ଫିଲିଙ୍ଗ ହୁଇଚ୍ ଲିଡ୍ସ ଷ୍ଟ୍ରେଟ୍ ଟୁ ଦ ଫ୍ୟୁଚର୍। ଏଇ ଗୁଡ୍ ୱିଲ୍ଟା ହେଉଛି କନଷ୍ଟ୍ରକ୍ଟିଭ୍, ଯିଏକି ଭବିଷ୍ୟତ ଆଡ଼କୁ ଆନନ୍ଦରେ ନେଇ ଚାଲିଯାଏ। ଇନ୍ଡିଡ୍, ଗୁଡ୍ ୱିଲ୍ ହିଡ଼ିନ୍ ଇନ୍ ଅଲ୍ ଥିଙ୍ଗସ୍ ରିଭିଲ୍ସ ଇଟ୍ ସେଲ୍ଫ, ଲୁଚିକରି ରହିଛି ସବୁଗୁଡ଼ାକ ଭିତରେ, ସେ ନିଜକୁ ପରିପ୍ରକାଶ କରେ ଏଭ୍ରିହୋୟାର୍ ଟୁ ଦ ୱାନ୍ ହୁ କ୍ୟାରିଜ୍ ଗୁଡ୍ ୱିଲ୍ ଇନ୍ ହିଜ୍ କନସିୟସ୍ନେସ୍। ଯିଏ ତା ଚେତନା ଭିତରେ ଗୁଡ୍ ୱିଲ୍କୁ ବହିଛି, କେବଳ ସେଇ ଗୁଡ୍ ୱିଲ୍ ତାହାରି ପାଖରେ ପରିପ୍ରକାଶ ହୁଏ, ବାହାରକୁ ଆସେ, ନଚେତ୍ ପାଇବା ଜାଣିବା ଭାରି କଷ୍ଟ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଚାହିଁଲେ, ୟୁ ୱିଲ୍ କ'ଣ ଯାହାକୁ ନେଇକରି ଆମେ ରହୁଛୁ, ତାକୁ ଆମେ ଦେଖିବା। ସୁନ୍ଦର 2 ବାକ୍ୟ ଆମେ ଯଦି ଶୁଣିବା, ସେଥିରେ ଆମେ ଚିନ୍ତା କରିବା ଯେ ସୁପ୍ରିମ୍ ୱିଲ୍, ଗଡ୍ସ ୱିଲ୍, ଡିଭାଇନ୍ ୱିଲ୍ ଆଉ ହ୍ୟୁମାନ୍ ୱିଲ୍, ତା ଭିତରେ ପାର୍ଥକ୍ୟ କ'ଣ। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କୋଟ୍ କଲେ, ଆୱାର୍ ହ୍ୟୁମାନ୍ ୱିଲ୍ ଇଜ୍ ଏ ମିସ୍ଲେଡ୍ ଆଣ୍ଡ ୱାଣ୍ଡରିଂରେ। ଏଇ ଯେଉଁ ହ୍ୟୁମାନ୍ ୱିଲ୍ ବୋଲି ଆମେ ଯାହାକୁ କହୁଛୁ, ସେ କହୁଛି କ'ଣ, କହୁଛନ୍ତି ଅରିଜିନାଲ୍ ୱିଲ୍ରୁ, ଡିଭାଇନ୍ ୱିଲ୍ରୁ ଇଏ ଆସିଥିଲା, ଏଠି ଗୋଟେ ପାର୍ଟ, କିନ୍ତୁ ସେଠି ସତ୍ୟ ଅବସ୍ଥାରେ ଥିଲା, ପୂର୍ଣ୍ଣ ଅବସ୍ଥାରେ ଥିଲା, ଏଠି ଆସିକରି ପହଞ୍ଚି ସାରିଲା ପରେ କ'ଣ ହେଇଛି ନା ମିସ୍ଲେଡ୍, ଆଉ କ'ଣ ହେଇଛି ୱାଣ୍ଡରିଂ, ଭ୍ରମିତ ଅବସ୍ଥାରେ ଅଛି ଏବଂ ମିସ୍ଲେଡ୍, ଠିକ୍ ଭାବରେ ପରିଚାଳିତ ହେଉନି, ରାସ୍ତା ଅଧିକ ବାଟ ହରେଇଛି, ବାଇ ପାର୍ଟେଡ୍ ଫ୍ରମ୍ ଦ ସୁପ୍ରିମ୍ ପୁଇସନ୍ସ, ସେଥିରୁ ଆସିକରି ବିଚ୍ଛିନ୍ନ ହୋଇଯାଇଛି ସୁପ୍ରିମ୍ ପୁଇସନ୍ସ ଠାରୁ। ତାପରେ ପୁଣି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ନଥିଂ କ୍ୟାନ୍ ପ୍ରିଭେଲ୍ ଏଗେନ୍ଷ୍ଟ ଦ ସୋଲ୍ସ ଏଣ୍ଟାୟର୍ ୱିଲ୍ ଟୁ ରିଚ୍ ଦ ଡିଭାଇନ୍। ସୋଲ୍ର ଗୋଟେ ଚଏସ୍ ଅଛି, ସୋଲ୍ର ଗୋଟେ ଇଣ୍ଟରେଷ୍ଟ ଅଛି, ସିଏ ସବୁବେଳେ କ'ଣ କରିବ, ସୁପ୍ରିମ୍ ଡିଭାଇନ୍ଙ୍କ ସହିତ ମିଶିବ। ତେଣୁ ତାକୁ କେହି ବି ବନ୍ଦ କରିପାରିବେନି, କାରଣ ସୋଲ୍ ସିମ୍ପଲି ନନ୍ ଷ୍ଟପେବୁଲ୍, ଅଜର ଅମର, ତାକୁ ଛୁଇଁ ପାରିବେନି, ଅଟକେଇ ପାରିବେ ନାହିଁ। ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କରୁଛନ୍ତି, ଡିଭାଇନ୍ ୱିଲ୍ କ'ଣ, କେମିତି କ'ଣ ଜାଣିବା ସେ, ଯେ ଏଇଟା ହ୍ୟୁମାନ୍ ୱିଲ୍ କିମ୍ବା ଏଇଟା ଡିଭାଇନ୍ ୱିଲ୍, କେଉଁଟା ସତ୍ୟ ଆମେ କେମିତି ଜାଣିବା। ମା କହୁଛନ୍ତି, ମନରେ ପବିତ୍ରତା ଆସିବା ଦରକାର, ଚୈତ୍ୟସତ୍ତାର ପ୍ରମିନେନ୍ସ ଯଦି ଆସିବ, ବାହାରକୁ ଆସିଥିବ, ଯଦି ସ୍ଥିତପ୍ରଜ୍ଞ ହୋଇଥିବ, ତାହେଲେ ସିଏ ହିଁ କେବଳ କହିପାରିବ ଯାହା ଘଟୁଛି, ଯାହା ଯେଉଁ ଇନ୍ସିଡେଣ୍ଟ ହେଇଛି ସେ କେବଳ ଭଗବାନଙ୍କର ଇଚ୍ଛା ନା ହ୍ୟୁମାନ୍ ୱିଲ୍। ଯଦି 2 ଜିନିଷ କେଉଁ ବା ତା ଏଗେନ୍ଷ୍ଟରେ ଅଛି, ଡିଭାଇନ୍ ୱିଲ୍ ନୁହଁ, ତା'ର ବିପରୀତ, ଜାଣିବେ କ'ଣ, ମାଇଣ୍ଡ ଇଜ୍ ପିଓର୍, ସାଇକିକ୍ ପ୍ରମିନେଣ୍ଟ, 2 ହେଉଛି ସର୍ତ୍ତ।
ତାପରେ କହୁଛନ୍ତି ଯାହା ଭଗବାନଙ୍କର ଯେଉଁ ସଂକଳ୍ପ କହୁଛନ୍ତି, ହ୍ୱାଟ୍ ଦ ଡିଭାଇନ୍ ୱିଲ୍ସ ଦ୍ୟାଟ୍ ଇଜ୍ ଅଲୱେଜ୍ ଫର୍ ଦ ବେଷ୍ଟ। ସବୁବେଳେ କ'ଣ କରୁଛନ୍ତି, ଆମେ ଯାହା ଭଗବାନ କରନ୍ତି ତାହା ହିଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ସେ ନିଶ୍ଚିତ ଭାବରେ ଯାହା କିଛି କରୁଥିବେ ତାଙ୍କରି ପାଖରେ ଛାଡ଼ିଦେବା, ତାଙ୍କରି ଉପରେ ବିଶ୍ୱାସ କରିବା, ଦ୍ୟାଟ୍ ଇଜ୍ ଦ ବେଷ୍ଟ ୱେ। ହ୍ୱେନ୍ ଦ ମାଇଣ୍ଡ ଡଜ୍ ନଟ୍ ସି ହାଉ ଟୁ ଇଟ୍, ମନ କିଛି ବୁଝିପାରେ ନା, ମନର ଧର୍ମ ହେଉଛି ମିସ୍ଲିଡ୍ କରିବା, କନଫ୍ୟୁଜ୍ ହେବା, ଏଣେ ତେଣେ କରିବ, ସୀମିତତା ଭିତରେ ରହିବ, ତେଣୁ ତାକୁ ଯଦି ଟପିଯିବ ତାହେଲେ କ'ଣ ହେବ ନା, ନିଶ୍ଚିତ ଭାବରେ ଜାଣିବ ଭଗବାନଙ୍କ ହାତରେ। ଲିଭ୍ ଦାଇ ୱାର୍କସ୍ ରେଜଲ୍ଟ ଟୁ ଇଟ୍ସ ଓମ୍ନିପୋଟେନ୍ସ, ଅଲ୍ ଥିଙ୍ଗସ୍ ସଲ୍ ଚେଞ୍ଜ ଇନ୍ ଦ ଗଡ୍ସ ନା ସ୍ପିକରିଂ ହେବ। ତାପରେ ଗୋଟେ ଶବ୍ଦ ଅଛି ଯେଉଁଟାକି କହୁଛନ୍ତି, ଗୋଟେ ଫ୍ରି ୱିଲ୍ ବୋଲିକରି ଶବ୍ଦ ଅଛି। ଫ୍ରି ୱିଲ୍ ମାନେ ଇଚ୍ଛା ଅନୁସାରେ ଆପଣ କରିବେ, କିନ୍ତୁ ତାହା ଆପଣଙ୍କୁ ସପୋର୍ଟ କରୁନି, ଦେଉନି। ନେଚର୍ ଆଣ୍ଡ ଫେଟ୍ କମ୍ପେଲ୍ ହିଜ୍ ଫ୍ରି ୱିଲ୍ ଚଏସ୍। କିନ୍ତୁ ଯେଉଁମାନେ ଗ୍ରେଟର୍ ସ୍ପିରିଟ୍, ସେମାନେ କ'ଣ କରିଛନ୍ତି, ୟାକୁ ସବୁ ନିଜେ ବଦଳାଇ ଦେଇପାରିବେ। ଆଣ୍ଡ ମେକ୍ ଦ ସୋଲ୍ ଦ ଆର୍ଟିଷ୍ଟ ଅଫ୍ ହିଜ୍ ଫେଟ୍, ସେମାନେ ସୋଲ୍କୁ କ'ଣ କରିବେ, ନିଜର ଆର୍ଟିଷ୍ଟ ହେବେ, ସିଏ ହିଁ କେବଳ ତିଆରି କରିବ, ସେମାନେ ଫେଟ୍କୁ ରଙ୍ଗ ଦେବେ, ରୂପ ଦେବେ, ବଦଳାଇବେ, ଯେଉଁମାନେ ଗ୍ରେଟର୍ ସ୍ପିରିଟ୍। ତା'ର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଆସିକରି ପହଞ୍ଚୁଛୁ, ମାଆଙ୍କର ଲେଖା ହେଉଛନ୍ତି, କ'ଣ ଲେଖୁଛନ୍ତି, ଯାହା ଭଗବାନ ସଂକଳ୍ପ କରିଛନ୍ତି ତାକୁ ହିଁ କେବଳ ଆମକୁ ମାନିବାକୁ ନେବାକୁ ପଡ଼ିବ ଏବଂ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଏଇ ଯେଉଁ ଆମେ ଯେଉଁ ଚିନ୍ତା କରିଛୁ, କଳ୍ପନା କରିଛୁ, କିନ୍ତୁ ଭଗବାନଙ୍କୁ ଡାକୁଛୁ, ଲେଟ୍ ଦାଇ ୱିଲ୍ ବି ଡନ୍, ତୁମର ଇଚ୍ଛା ପୂର୍ଣ୍ଣ ହଉ, କିନ୍ତୁ ବାସ୍ତବରେ ଆମେ ପାଟିରେ ଅଧେ, ପେଟରେ ଅଧେ, ବାହାରେ ଅଧେ, ଭିତରେ ଅଧେ। ଟୁ ୱିଲ୍ ହ୍ୱାଟ୍ ଗଡ୍ ୱିଲ୍ସ ଇଜ୍ ଦ ସୁପ୍ରିମ୍ ସିକ୍ରେଟ୍, ପରମ ବୈଚିତ୍ର୍ୟ, ପରମ ସିକ୍ରେଟ୍ ହେଉଛି କ'ଣ, ତାହା ହେଉଛି ଟୁ ୱିଲ୍ ହ୍ୱାଟ୍ ଗଡ୍ ୱିଲ୍ସ, ଭଗବାନଙ୍କର ଇଚ୍ଛା ଯାହା ଆମର ତାହା ଇଚ୍ଛା ହେଇଯିବା କଥା। ତା'ପରେ ସୁନ୍ଦର ଭାବରେ କହୁଛନ୍ତି, ବି କ୍ୱାଇଟ୍ ଆଣ୍ଡ ଅଫର୍ ୟୋର୍ ସେଲ୍ଫ କାମ୍ଲି ଆଣ୍ଡ କନ୍ଫିଡେଣ୍ଟଲି, ନୀରବ ହେଇଯାଅ, ନିଜକୁ ଭଗବାନଙ୍କୁ କାମ୍ଲି, ଶାନ୍ତିପୂର୍ଣ୍ଣ ଭାବରେ ଏବଂ କନ୍ଫିଡେଣ୍ଟଲି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ହେଇଯାଅ, ଦେଇଦିଅ। ଅଲ୍ ଦ୍ୟାଟ୍ ହାପନ୍ସ ଇଜ୍ ଅଲୱେଜ୍ ଦ ଇଫେକ୍ଟ ଅଫ୍ ଦ ସୁପ୍ରିମ୍ସ ୱିଲ୍, ଯାହା ବି ଘଟଣା ଘଟୁଛି, ଯାହା ହେବା ପାଇଁ ଯାଉଛି, ହେଉଛି, ହେବା ପାଇଁ ଯାଉଛି, ହେବ, ସବୁଯାକ ତାଙ୍କରି ଇଚ୍ଛାରେ ସଂଗଠିତ ହୁଏ। ହ୍ୟୁମାନ୍ ଆକ୍ସନ୍ କ୍ୟାନ୍ ବି ଦ ଅକେଜନ୍ ବଟ୍ ନେଭର୍ ଦ କଜ୍, ହ୍ୟୁମାନ୍ ଆକ୍ସନ୍ କେବଳ ହେଉଛି ବାଟରେ ଗୋଟିଏ ହେଉଛି, କେବଳ ସହାୟତାକାରୀ, କିନ୍ତୁ ଶେଷ କଥା କିଛି ନୁହେଁ। ତାପରେ ମା କହୁଛନ୍ତି, ଦେର୍ ଇଜ୍ ଏ ସୁପ୍ରିମ୍ କନ୍ସିୟସ୍ନେସ୍ ଦାଟ୍ ଗଭର୍ନ୍ସ ଦ ମାନିଫେଷ୍ଟେସନ୍, ପରମ ଚେତନା ଏ ସୃଷ୍ଟିକୁ, ଅଭିବ୍ୟକ୍ତିକୁ ପରିଚାଳିତ କରୁଛି। ହିଜ୍ ୱିଷ୍ଡମ୍ ଇଜ୍ ସଟନ୍ଲି ମଚ୍ ଗ୍ରେଟର୍ ଦେନ୍ ଆୱାର୍ସ, ତାଙ୍କର ଯେଉଁ ୱିଷ୍ଡମ୍ ଅଛି, ପରମ ଜ୍ଞାନ ମଣିଷ ଠାରୁ ଯଥେଷ୍ଟ ଅଧିକ, କାରଣ ମଣିଷ ନଲେଜ୍ ବି ମଧ୍ୟ କ'ଣ ଜାଣିନି, ୱିଷ୍ଡମ୍ ତ ପରର କଥା। ସୋ ୱି ନିଡ୍ ନଟ୍ ବଦର୍ ଏବାଉଟ୍ ହ୍ୱାଟ୍ ୱିଲ୍ ହାପନ୍, କ'ଣ ଘଟିବାକୁ ଯାଉଛି ଆମେ ଛାଡ଼ିବା ନାହିଁ, କରୋନା ପାଇଁ ବ୍ୟସ୍ତ ହେବା ନାହିଁ, କିମ୍ବା ଏଚ୍ ଆଇ ଭି କଥା ଚିନ୍ତା କରିବା ନାହିଁ, କିମ୍ବା ଏଇ ଭ୍ୟାକ୍ସିନ୍ କଥା ଚିନ୍ତା କରିବାନି, ଗୋଟେ କଥା କହିବା, ଭଗବାନଙ୍କୁ ଉପରେ ଛାଡ଼ିଦେବା। ଦ ଲର୍ଡ ଇଜ୍ ଅଲୱେଜ୍ ଭିକ୍ଟୋରିୟସ୍, ପରମ ବିଜୟୀ ସେ, ଇନ୍ ହିଜ୍ ଓନ୍ ୱେ ନଟ୍ ଇନ୍ ଦ ହ୍ୟୁମାନ୍ ୱେ, ସିଏ ତାଙ୍କ ରାସ୍ତାରେ କାମ କରନ୍ତି, ତା ପଛରେ ଏଫ୍ ଦେ ମିନିଂ ଇନ୍ କଡ୍ ବଣ୍ଡ ଲାଇନ୍, କାରଣ ଭଗବାନଙ୍କର କାମ କରିବାର ଶୈଳୀ ମଣିଷର ମନ କେବେ ଭାବିପାରିବନି, ବୁଝିପାରିବନି। ଆକର୍ଡିଂ ଟୁ ହିଜ୍ ଓନ୍ ୱିଲ୍, ନଟ୍ ଆକର୍ଡିଂ ଟୁ ହିମ୍ ୱିଲ୍ ଅଫ୍ ମ୍ୟାନ୍, ମଣିଷର ଇଚ୍ଛା, ମଣିଷର ଚିନ୍ତା ଦ୍ୱାରା ଭଗବାନଙ୍କର ଇଚ୍ଛା ପରିଚାଳିତ ହେବନି। ଦ ଲର୍ଡ ଇଜ୍ ଅଲୱେଜ୍ ପ୍ରେଜେଣ୍ଟ, ଓନ୍ଲି ୱି ଡୋଣ୍ଟ ରିଅଲାଇଜ୍, ସବୁଆଡ଼େ ସର୍ବତ୍ର କେବଳ ଭଗବାନ ଅଛନ୍ତି, କିନ୍ତୁ ଆମେ ଖୋଜିପାରୁନୁ, ପାଖ କରିପାରିପାରୁନୁ। ଦ ୱାର୍ଲଡ ଇଜ୍ ଗଡ୍ ଫୁଲଫିଲ୍ଡ ଇନ୍ ଆଉଟୱାର୍ଡନେସ୍, ଯୁଆଡ଼େ ଦେଖିବ ଚାଚାରି କେବଳ ତାଙ୍କରି ପାଦ ଚିହ୍ନ, ଯେତେ ଯେଉଁଠି ଯାକୁ ଆମେ ଦେଖୁଛୁ, ମା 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 କେତେ ମୁଁ ଡାକିଲି, ମାଆକୁ ପାଇଲି ନାହିଁ, ଭାଇ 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 କେତେ ମୁଁ ରଡ଼ିଲି, ତଦେଲେ ଉତ୍ତର କେହି, ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃ ପାଦ ଚିହ୍ନ, ନହେଲା ମାତରା ଭେଟ, କାହିଁକି ନା ପହଞ୍ଚି ନାହୁଁ, ଜାଣିନାହୁଁ କେମିତି କ'ଣ ହେବ। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, ଗୋଟେ ବଡ଼ ସୁନ୍ଦର ଭାବରେ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଇଫ୍ ହ୍ୟୁମାନ୍ ୱିଲ୍ କୁଡ୍ ବି ମେଡ୍ ବି ୱାନ୍ ୱିଥ୍ ଦ ଗଡ୍ସ, ମଣିଷର ଇଚ୍ଛା ଭଗବାନଙ୍କର ଇଚ୍ଛା ଯଦି ଏକ ହେଇଯାଏ, ଇଫ୍ ହ୍ୟୁମାନ୍ ଥଟ୍ କୁଡ୍ ଇକୋ ଦ ଥଟ୍ ଅଫ୍ ଗଡ୍, ମଣିଷର ଚିନ୍ତା ଭିତରେ ଯଦି ଭଗବାନଙ୍କର ଚିନ୍ତା ପ୍ରତିଫଳିତ ପ୍ରତିଧ୍ୱନିତ ହୁଏ, ତାହେଲେ କ'ଣ ହେବ, ମ୍ୟାନ୍ ମାଇଟ୍ ବି ଅଲ୍ ନୋଇଂ ଆଣ୍ଡ ଓମ୍ନିପୋଟେଣ୍ଟ, ସର୍ବଶକ୍ତିମାନ ହେଇଯିବ, ସର୍ବଜ୍ଞ ହେଇଯିବ, ଯାହାକୁ ସେ ଭଗବାନଙ୍କୁ କେବଳ ସର୍ବଜ୍ଞ ସର୍ବଶକ୍ତିମାନ ଏହା କହୁଛି, ଓମ୍ନିପୋଟେଣ୍ଟ ଓମ୍ନିପ୍ରେଜେଣ୍ଟ ଓମ୍ନିସିଏଣ୍ଟ ଆଣ୍ଡ ଇଲିମିଟେବୁଲ୍ ଇନଫିନିଟି ଅନ୍ୱେବୁଲ୍ ଅନ୍ସିନ୍, ଏହିସବୁ ଦେଖୁଛି ବର୍ତ୍ତମାନ ମଣିଷ ମଧ୍ୟ ତାହା ହେଇପାରିବ। ତା'ପରେ କହୁଛନ୍ତି, ବଟ୍ ହି ୱାର୍କସ୍ ଇନ୍ ନେଚର୍ସ ଡାଉଟ୍ଫୁଲ୍, କାହିଁକି ହେଉନି, କାରଣ ପ୍ରକୃତିର ସନ୍ଦେହାସ୍ପଦ ସ୍ଥାନ ଭିତରେ ସେ ଯାଉଛି। ଏଟ୍ ତଥାପି କ୍ୟାନ୍ ଦ ମାଇଣ୍ଡ ଅଫ୍ ମ୍ୟାନ୍ ରିସିଭ୍ ଗଡ୍ସ ଲାଇଟ୍, ମଣିଷର ମନ ଭଗବାନଙ୍କର ସେ ଜ୍ୟୋତିକୁ ଗ୍ରହଣ କରିବ। ଫୋର୍ସ ଅଫ୍ ମ୍ୟାନ୍ କ୍ୟାନ୍ ବି ଡିଭିନ୍ ବାଇ ଦ ଗଡ୍ସ ଫୋର୍ସ, ମଣିଷର ସୀମିତତା ଭଗବାନଙ୍କର ଅସୀମତା ଦ୍ୱାରା ପରିଚାଳିତ ହେବ, ସେତିକିବେଳେ କ'ଣ ହେବ, ଦେନ୍ ଇଜ୍ ଏ ମିରାକିଲ୍ ଡୁଇଂ ମିରାକିଲ୍ସ, ନିଜେ ଗୋଟିଏ ମିରାକିଲ୍ ହେଇ ତା ଭିତରୁ ଅନନ୍ତ କୋଟି ମିରାକିଲ୍ ସୃଷ୍ଟି ହେବା, ଫର୍ ଓନ୍ଲି ସୋ କ୍ୟାନ୍ ହି ବି ନେଚର୍ସ କିଙ୍ଗ୍, ପ୍ରକୃତିର ରାଜା ସମ୍ରାଟ ହେଇଯିବ। ଥ୍ୟାଙ୍କ ୟୁ।